ରାଜରାସ୍ତାରେ ଅନ୍ନଦାତା, ମଣ୍ଡି ସମସ୍ୟା ନେଇ ତାତିଲେ ଚାଷୀ, ଟୋକେନ୍ ଟେନସନ୍ ଭିତରେ ପେଶି ହେଉଛି ଚାଷୀ, ପ୍ରତିବାଦରେ ଧାନ ବସ୍ତା ରଖି ରାସ୍ତା ଅବରୋଧ। ଏ ଦୃଶ୍ୟ ହେଉଛି ଛତିଶଗଡ଼ ସୀମାନ୍ତ ଝାରସୁଗୁଡ଼ା କନକପୁରାର। ଚଳିତ ଖରିଫ ଋତୁ ପାଇଁ ଜିଲ୍ଲାରେ ଗତ 25 ନଭେମ୍ବରରୁ ଧାନ ସଂଗ୍ରହ ଆରମ୍ଭ ହୋଇଥିବା ବେଳେ ଅନେକ ପ୍ୟାଚ୍ରେ ସମସ୍ୟା ଲାଗି ରହୁଛି। ଚଳିତ ବର୍ଷ ଜିଲ୍ଲାରେ 18,349 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଥିବା ବେଳେ ଆଜି ସୁଦ୍ଧା ମାତ୍ର 12,661 ଜଣ ଚାଷୀ 7,57,000 କ୍ୱିଣ୍ଟାଲ ଧାନ ବିକ୍ରି କରିଛନ୍ତି। ଟାର୍ଗେଟକୁ ନେଇ ଚାଷୀମାନେ ଦ୍ୱନ୍ଦ୍ୱରେ ରହୁଥିବା ବେଳେ ଦାଉ ସାଜିଛି ଅଦିନିଆ ବର୍ଷା। ସରକାର ଚାଷୀମାନଙ୍କର ଧାନ କିଣିବାର ଲାଗି ରେଜିଷ୍ଟ୍ରେସନର ବ୍ୟବସ୍ଥା କରିଛନ୍, ବହୁତ ବଢ଼ିଆ ପଦକ୍ଷେପ ହେ ସେଟା। ଆଉ ଚାଷୀ ରେଜିଷ୍ଟ୍ରେସନ କଲା ସତ୍ତ୍ୱେ ତାଙ୍କର ପାଖେ ଟୋକନ ଆସିଛି ତାଙ୍କ ନିକେ, କିନ୍ତୁ ଟାର୍ଗେଟ କାଣା ଆଜ୍ଞା ଚାଷୀ ସେଟା ନାଇଁ ଜାନି। ଟାର୍ଗେଟ ନା ଆସବାର ଶହ ଶହ ବସ୍ତା ସମବାୟ ସମିତି ମାନକେ ପଡ଼ି ରହିଛେ ଏ ବର୍ଷାରେ ଖୋଲା ଆକାଶ ତଲେ। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତାର ପ୍ରତି କିଛି ଦୃଷ୍ଟି ଆକର୍ଷଣ ନା କରବାର। ଗତ ବର୍ଷ ଆମର 14,441 ଜଣ ଚାଷୀ ପଞ୍ଜୀକୃତ କରିଥିଲେ, ଯଦିଓ ଚଳିତ ବର୍ଷ ସେଇଟା 18,410କୁ ବୃଦ୍ଧି ପାଇଛି, କିନ୍ତୁ ଇତିମଧ୍ୟରେ ଆମେ ଅଲରେଡ଼ି 13,542 14,000 ପାଖାପାଖି, ଆଜିର ବର୍ତ୍ତମାନ ଯଦି ଖରିଦ କି ହିସାବକୁ ନିଆଯିବ 14,000 ପାଖାପାଖି ଆମେ ଚାଷୀଙ୍କର ଠାରୁ ଧାନ କ୍ରୟ କରିସାରିଲୁଣି। ସେଇଟା ସରକାର ଆମର ଟାର୍ଗେଟ ଦେଲେ ଆମେ ପର୍ଯ୍ୟାୟକ୍ରମେ ସେମାନଙ୍କ ଠାରୁ ଧାନ କ୍ରୟ କରିବୁ। ସେପଟେ ବରଗଡ଼ରେ ଧାରଣା ବେଳେ ଆଖି ବୁଝିଲେ ଚାଷୀ। ମଣ୍ଡି ସମସ୍ୟା ନେଇ ଚାଷୀମାନେ ଦୀର୍ଘ 13 ଦିନ ହେଲା ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ଧାରଣାରେ ବସିଥିଲେ। ଟୋକନ ରିଜେନେରେଟ୍ କରିବା ସହ ମଣ୍ଡିରୁ ଧାନ ଉଠାଇବାକୁ ସେମାନେ ଦାବି ରଖିଥିଲେ। ତେବେ ଧାରଣା ବେଳେ ସମ୍ବଲପୁରୀ ଗାଁର ବାଲମଲି ଭୋଇ ନାମକ ଜଣେ ଚାଷୀଙ୍କ ମୃତ୍ୟୁ ହୋଇଛି। ଟୋକନ ଲେଫ୍ଟ ହେଇଯିବା ପରେ ସେ ଆନ୍ଦୋଳନକେ ଯାଉଥିଲେ, 3-4 ଦିନ ଦେଇଥିଲେ ନ, ଆଉ କାଲି ହଠାତ୍ ଆସିଲେ ହସି ଖୁସିରେ। ଖାଲି ଏତିକି କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଧାନ ନେଇ ଉଠବା, ଟୋକନ ଲେଖ୍ସ ହେଇଯାଇଛେ, ଟଙ୍କା ପଇସାର ଟିକେ ଟ୍ରବୁଲ୍ ହେଉଛେ ବୋଲିକିରି କହିଲେ। ଆଉ ତ ତାର ବାହାରେ କିଛି ନାହିଁ। ସେ ଅବସ୍ଥାରେ ଦେଖିଲୁ ଯେ ରାତି 4 ବଜେ ଏକ୍ସପାୟାର୍ କରିଦେଇଛନ୍। ଆଉ ସେ ଗୋଟେ କଥା କହୁଥିଲେ, ଧାନ ବିକ୍ରି ନାଇଁ ହେଲେ ପାରିବାରିକ ଚଲାବାରଟା, କୃଷିଭିତ୍ତିକ ଅର୍ଥନୀତି, କୃଷି କ୍ଷେତ୍ରରେ ଯେନ୍ ଆବଶ୍ୟକ ପଡ଼ୁଛି ପଇସାର କେନ୍ଦା ମେଣ୍ଟେନ୍ କର୍ମା ବୋଲିକରି, ହୁଏତ ସେଇ ଗୋଟେ କାରଣ ନେଇକରି କାଲି ତାଙ୍କର ହାର୍ଟ ଆଟାକ୍ ହେଇଥିପାରେ, ଅଚାନକ ମୃତ୍ୟୁ ହେଇଥିବାର ଘର ଲୋକେ ପ୍ରକାଶ କରୁଛ। କେବେ ଉଠିବ ମଣ୍ଡିରୁ ଧାନ, କେବେ ଦୂର ହେବ ଚାଷୀର ଦୁର୍ଦ୍ଦଶା। ବର୍ଷଟିଏ ପରିଶ୍ରମ କରି ଚାଷୀ ସୁନାର ଫସଲ ଫଳାଇଛି, ଅମଳ ବି କରିଛି, ମାତ୍ର ମଣ୍ଡିରେ ପଡ଼ି ରହିଛି 1,000 ବସ୍ତା ଧାନ। ଫଳରେ ଧାର ଉଦ୍ଧାର କରି ଚାଷ କରିଥିବା ଚାଷୀର ବଢ଼ିଛି ଚିନ୍ତା। ସୁନ୍ଦରଗଡ଼ରୁ ସୁରେନ୍ଦ୍ର ବାରିକ ଓ ବିଜେପୁରରୁ ଆଦର୍ଶ ନାଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।